ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖୁସି ଖବର। ତେବେ ଅସୀମା ପଣ୍ଡାଙ୍କ ସହ ତାଙ୍କ ଝିଆରୀ ନିଜେ ମିଶି ଗାଇଲେ ଏକ ବହୁତ ସୁନ୍ଦର ଗୀତ। ତେବେ ସେ କୁନି ଭଏସ୍ରେ କେଉଁ ଗୀତ ଗାଇଲେ, ଯାହାକି ଦର୍ଶକମାନଙ୍କୁ ଏତେ ଭଲ ଲାଗିଲା, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା ଯେ ପ୍ରକୃତରେ ଅସୀମା ପଣ୍ଡାଙ୍କ ପରେ କ'ଣ ତାଙ୍କ ଝିଆରୀ ହିଁ ସମସ୍ତଙ୍କ ପାଇଁ ସେମିତି ମନ ଜିତିପାରିବ, ଯେମିତି ଅସୀମା ପଣ୍ଡା ଜିତିଛନ୍ତି? ତେବେ ପ୍ରକୃତରେ ସେ ଏମିତି କେଉଁ ଗୀତ ଗାଇଲେ, ଯାହାକି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗିଲା, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଶାର ପ୍ରସିଦ୍ଧ ସିଙ୍ଗର, ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର ଅସୀମା ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ସୁନ୍ଦର ଗୀତ ମାଧ୍ୟମରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟକୁ ଜିତି ପାରିଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ଅସୀମା ପଣ୍ଡା ତାଙ୍କ ଝିଆରୀ ସହ ମିଶି କେଉଁ ଗୀତ ଗାଇଛନ୍ତି? ଦର୍ଶକ ବନ୍ଧୁ, ତେବେ ଆପଣମାନେ ଏହି ପରଦାରେ ଅସୀମା ପଣ୍ଡାଙ୍କ ସହ ତାଙ୍କ ଝିଆରୀଙ୍କୁ ଦେଖିପାରୁଥିବେ। ତେବେ ସିଏ ଆଉ ତାଙ୍କ ଝିଆରୀ ମିଶି ଏକ ସୁନ୍ଦର ଗୀତ ଗାଇଛନ୍ତି, ଯାହାକି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗିଛି। ସମସ୍ତେ ଏହାର ସାବାସୀ କରିଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍। Thanks.